हेलो हाय जय जगन्नाथ। आज गोटे नुआ ब्लॉग आनी मु आपन तो जानछन आज सावित्री तो सावित्री आज केते फ्रूट सब आछि कोन कोन खाइली देखंतु कोन ला झाड़ रे पूरा दहिंस हे गेलुनो ଭଲ ଲାଗୁନି ଦେହଟା। कोन ला गरम रे षष्ठ गई गेला कि केते झाड़ लो मा देख मु बस कोन करछि केते फ्रूट थोइछि खाइबी बोली କଣ ଖାଉଛୁ? एटा कोन देखिलु एटा कोन देखिलु एटा ମୋ ଫେଭରେଟ ଜିନିଷ ଖାଉଛି। एटा होती लिट्टी लिट्टी ଏଇଟା लिट्टी मो फेवरेट एटा देखिलु कोन नाम ପାଇନାପଲ पाइनएप्पल एटा पाइनएप्पल ମୋ ଫେଭରେଟ ଜିନିଷ ଦେଖନ୍ତୁ ବସିକି ଖାଉଛି ହେଲେ ମତେ ଦଉନି। मोर इच्छा हला जी सपुरी आउ लिची गोली खाइबा पाई ତୁ ଏକା ଖାଇଦେଲୁ ମତେ ଦେଲୁନି। ମୁଁ ତତେ ଦେବିନି ଜମା ଦେବିନି ଲିଚି ଗୋଳି ମୋ ଫେଭରେଟ ମିଲୁନି ମୁଁ ତ କାଲି କାଲି ଆଣିଥିଲି ଏଟା 250 ଟଙ୍କା କିଲୋ ଓହୋ ତୁ ଆଣିଥିଲୁ ବୋଲି ତୁ ଖାଇବୁ। ଆଉ କିଲୋ 250 ଟଙ୍କା ମାନେ ଏଇଟା କଣ ତୁ ଆଣିଥିଲୁ ବୋଲି ତୁ ଖାଉଛୁ ନା ଏଇଟା କଣ? ହଁ କେତେ ଭୋଗ ଅଛି ମିଳୁଛି ମୁଁ ସବୁ ଦେଖନ୍ତୁ ବାଛି କେଡେ ବାଛି ଲୋଭି ନେଇଯାଇଛି ଲୁଚେଇକିନା ନିଜେ କିଣିକି ଆଣିଥିଲା କାଲି ପୂଜା ହେଇଥିଲା ତାକୁ କହୁଛି ମୁଁ ଆଗ ଖାଇବି। ମୁଁ ଲୁଚେଇ ଲୁଚେଇ ନେଇଯାଇଛି ସବୁ ତକ ବାଛି ବାଛି ଡାଲା ଭିତରେ ଆମ୍ବ ଥିଲା ଆଉ ସପୁରୀ ଆଉ ସେ ଯୋଉ ମୁଁ ଅଙ୍ଗୁରୁ ଗୋଟେ ନେଇଯାଉଛି ନା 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 ଜମା ନେଇ ମୁଁ ଲିଚି ଦେଖନ୍ତୁ ଦେବିନି ମୋ ଫେଭରେଟ ମୁଁ ଜିନିଷ ଜମା ତୁ ଦେବିନି ବସିକି ଖାଉଛୁ ମୁଁ ମାଗିଲି ମତେ ଦଉନୁ ଦେ। ମୁଁ ଲିଚି କୋଳି ଦେବିନି ଦେଖନ୍ତୁ କେଡେ ଲୋଭିଟା ମୁଁ ଜମା ଏଇ ଦେବିନି ଲିଚି କୋଳି ମୁଁ ଜମା ଦି ଦେବିନି ତିନିଟା ରଖିଛି ସେଥିରେ ଲୁଚେଇ ରଖିଛି। ନା ଲିଚି କୋଳି ମୁଁ ଜମା ଦେବିନି ଆଉ ଯାହା ଖାଇବୁ କାଲି ହଉ ସପୁରୀ ଦେଖେ ନା ମୁଁ ସପୁରୀ ଖାଇବି ମୋର ଲିଚି ନା ଦରକାର। ଲିଚି ଦେବିନି ଲିଚି ମୋ ଫେଭରେଟ। ନା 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 ଦେବିନି ହଉ ରହ ତୁ ନଦେ ମୁଁ ଫ୍ରିଜରେ ରଖାଇଥିବ ମୁଁ ନେଇ ଆସିବି। ନେ ତୁ ସପୁରୀ ନେ ଖା ମୁଁ ମନା ମୋର କରିବିନି ଦରକାର ନାହିଁ ଆଉ ତୁ ନେ ଖା ଯେତିକି ଖାଉଛୁ ଫ୍ରିଜରେ ହଉ ଠିକ ଅଛି ତୁ ନବୁ ତ ରହିଥା ଦଉଛି ଦେଖ ସେ ମଞ୍ଜି ବାଜି କିଛି ଗୋଟେ କାଟ ସାଥ କରିଦବୁ ବହୁତ ଚାଲାକି ଦେଖେ ମୁଁ ନେବିନି ତ ମୁଁ ଜାଣିଗଲି ନେ ମୋ ଦେଖନ୍ତୁ ମତେ ଏଇ ଚୋପା ଆଉ ଏଇଟା କଣ ସପୁରୀ କେମିତି ଦେଇଛି ଦେଖନ୍ତୁ ଏମିତି ସବୁ କି ତୁ ଆକୁ ଖା ମୁଁ ତଣ୍ଟି ମନା ବଜେଇବି ହେଇଗଲି ତ ମୋର ଖା ଆଁ ଆଜି ସାବିତ୍ରୀରେ ମନ୍ଦିରରେ କେତେ ସବୁ ଭୋଗ ଖାଲି ଏତେ ଏତେ ଫଳ ଆମ୍ବ ପଣସ ତୁ ସେଉ ଦେଖିଥିଲୁ ଯାଇକି ଅଙ୍ଗୁରୁ ହଁ ଆଉ ସେଇ ଯୋଉ କଣ ଯୋଉ ଏଡିକି ଏଡି ମଞ୍ଜି ଟାକୁ କଣ କହନ୍ତି ଯୋଉ ହଳଦିଆ ହଳଦିଆ ମଞ୍ଜି କଣ ଏଇ ଯୋଉ ଖଜୁରୀ ଖଜୁରୀ ମଞ୍ଜି ନା କଣ ସେଇଟା ହଁ ହଁ ସେଇଟା ବି ଲୋକ ନେଇଥିଲେ ଆଉ ନାଇଁ ଯୋଉ ତୁ କଣ ଯାଇଥିବୁ ସେଠି ଠାକୁର ସେପଟା ମୁଣ୍ଡିଆ ମାରିବାକୁ ନା ସେଠି ସବୁ ଖଜୁରୀ କୋଳି ଦେଖିବାକୁ ଠାକୁର କଣ ଜାଣିନାହାନ୍ତି ନାଇଁ ତୁ ଠାକୁର ମୁଣ୍ଡିଆ ମାରି ଯାଇଥିଲୁ ନା ସେଠି ଲିଚୁ କେତେଟା ହେଇଛି ଆରେ ମୋର ମୁଣ୍ଡିଆ ମାରିବା କଣ ଆମ୍ବଟା ଦରକାର ଯୋଉମାନେ ସାବିତ୍ରୀ ସେ ତାଙ୍କ ସତ୍ୟବାନଙ୍କୁ ପୂଜା କରିବେ ହଁ ଯେ ତୁ ମୋର କଣ ହଁ ଅଛି ଯେ ମୁଁ ତୁ ମୋର କାହିଁ ଫଳ ଯାଇଥିଲୁ ଖାଇଲେ ହଁ ଗଲା ତୁ କୁଆଡେ ଯାଇଥିଲୁ ମୁଁ ଯାଇଥିଲି ଟିକେ ଠାକୁର ଦର୍ଶନ ତ କରିବାକୁ ଠାକୁର ଦର୍ଶନ ଖାଇଦେଲୁ ନାଇଁ ଫଳ ଦେଖି ଯାଇଥିଲୁ କି କଣ ଆଣିଛି ସେଠି ଠାକୁର ଦର୍ଶନ କଲି ତାପରେ ଫଳ ଗୁଡା ଦେଖିଲି କେତେ ଦେଖନ୍ତୁ ସବୁ ମାନେ ଭୋଗ ଯାଇକି ସବୁ ମନ୍ଦିରରେ ଯାଇକି ଠାକୁର ଦର୍ଶନ ନ କରି ଯାଇକି ଫଳ କି କଣ ଆଣିଛି କେତେ ଯାଇକି ଫଳ ଆଣିବ କେତେ ତା ଦେହରେ ଫଳ ବସିକି ସବୁ ଥୁଆ ଖାଉଛି ହେଇଥିଲା ମୁଁ ଦେଖିଲି ମୁଁ କହିଲି ନାଇଁ ମୁଁ ଆକୁ ଦେ ନେଇଯିବି ମତେ ଗୋଟେ ଖାଇବା ପ୍ଲିଜ ନା ମୁଁ ଜମା ଦେବିନି ଲିଚି କୋଳି ମୁଁ ମାନେ ଜମା ଏଡେ ଦେବିନି ସେଲଫିଶ ଟା ଆକୁ ଦେଖନ୍ତୁ ଖାଇଲେ ମାନେ ସ୍କିନ୍ ପୁରା ଗ୍ଲୋଇଂ ଗ୍ଲୋଇଂ ହବ ଏଇ ବାବା ତମେ ତୋ ସ୍କିନ୍ ଟା ଆହୁରି ଗ୍ଲୋ ଗ୍ଲୋ କରିବ ଆକୁ ଖାଇଲେ ମାନେ ପୁରା ଦେଖିଛୁ ହିରୋଇନ ମାନେ କେମିତି ଖାଉଛନ୍ତି ଏଇ ଖାଇଦେଲା ମାନେ ମୋରି ଆଗରେ ପେଟ ନ କାଟୁଛି ତୋର ରହିଥା ପେଟ କାଟିବ ରହ ଖାଇଦେ ଜିଭଟା କୁଣ୍ଡେଇ ହେଲା